ନମସ୍କାର, ରଶ୍ମିତାସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି କଖାରୁରେ ପୋଡ଼ ପିଠା। ସେଇଥିପାଇଁ ଦେଖନ୍ତୁ, ଗୋଟେ 2ରୁ 2.5 କିଲୋ କଖାରୁ ନେଇଛି। କଖାରୁଟାକୁ ମୁଁ ଫାଳ କରିଦେଲି ଓ ଛୋଟ ଛୋଟ ଖଣ୍ଡ କରିଦେଇଛି। ତାକୁ ମୁଁ ଛୋଟ ଛୋଟ ଖଣ୍ଡକୁ ଧରି ଚାଞ୍ଚୁଛି। ଚୋପା ଚାଞ୍ଚି ସାରିଲା ପରେ ମଝିରେ ଯେଉଁ ଆମର ମଞ୍ଜି ରହେ କଖାରୁର, ସେଇଟାକୁ ବି ଆମେ ଚାଞ୍ଚିକି ବାହାର କରିଦେବା। ସେଇଟା ରହିଲେ ପିଠାର ଟେଷ୍ଟ ଅଲଗା ଲାଗିବ, ସେ ପିଠା ବି ଭଲ ଟେଷ୍ଟ ଆସିବ ନାହିଁ। ସେଇଥିପାଇଁ ମଝି ପାର୍ଟଟାକୁ ଚାଞ୍ଚି କାଢ଼ିଦେବା ଏବଂ କଖାରୁ କାଟି ସାରିଲା ପରେ ତାକୁ ପରିଷ୍କାର ଭଲ ପାଣିରେ ଧୋଇକି ଛାଣିଦେବା, ଯେମିତି ପାଣି ଧୋଇ ସାରିଲା ପରେ ସେ ପାଣିଟା ଏକ୍ସଟ୍ରା ରହିବନି। ଗୋଟେ ଜାଲିରେ ଛାଣି ସାରିକି ଆମେ ତାକୁ ଗୋଟେ ଡେକ୍ଚିରେ ରଖିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। 1 କପ୍ ପାଣି ଦେଇ ତାକୁ ମିଡ଼ିୟମ୍ ଗ୍ୟାସ୍ରେ ଆମେ ବସାଇବା। ଦେଖନ୍ତୁ, 10 ମିନିଟ୍ ହେଲା ପରେ ଆମ କଖାରୁଟି ଅଧା ସିଝି ଯାଇଛି। ଆମେ ତାକୁ ଲଉଟେଇ ଦେଇ ଆଉ ଥରେ 10 ମିନିଟ୍ ପାଇଁ ଛାଡ଼ିବା ସେଇ ମିଡ଼ିୟମ୍ ଆଞ୍ଚରେ। ଏବଂ ଚାଉଳ 2 ଗ୍ଲାସ୍ ମୁଁ ଖାଲି ଧୋଇକି କପଡ଼ାରେ ଗୁଡ଼େଇକି ରଖିଥିଲି, କାହିଁକିନା ଯଦି ବତୁରି ଦେଉଛେ ଆମ ଚାଉଳଟା ଚୁନା କରିବାକୁ ଅସୁବିଧା ହେବ। ଖାଲି ଧୋଇକି ଆପଣମାନେ ତାକୁ କପଡ଼ାରେ ଗୁଡ଼େଇକି ରଖିଦିଅନ୍ତୁ। ରଖିଦେଲେ ସେ ମନକୁ ବତୁରିକି ଆମର ଚୁନା କରିବା ପାଇଁ ରେଡ଼ି ହେଇଯିବ। ଦେଖନ୍ତୁ, ଆମ କଖାରୁ ବି ସିଝିଗଲାଣି। ଆମେ ଆଉ ଅଳ୍ପ ଅଛି ସିଝିବା ପାଇଁ। ଆମେ ତାକୁ କଖାରୁଟାକୁ ଆଉ ଟିକେ ସିମ୍ରେ ବସେଇଦେବା ଆଉ ଏଇ ଆମର ଚାଉଳକୁ ଚୁନା କରିଦେବା। ଚାଉଳ ବଢ଼ିଆ ମାରେ ଗ୍ରାଇଣ୍ଡିଙ୍ଗ ହେଉଛି, ଆମର ଚୁନା ବି ବଢ଼ିଆ ମାରେ ହେଉଛି। ଯେହେତୁ ଚାଉଳ ମୁଁ ଭିଜେଇନି, ଚାଉଳ ଖାଲି ଧୋଇକି ମୁଁ ଗାମୁଛାରେ ଗୁଡ଼େଇ ଦେଇଥିଲି, ସେଥିପାଇଁ ଚାଉଳ ଆମର ବଢ଼ିଆ ମାରେ ଚୁନା ହେଇଛି। କଖାରୁ ମୋର ସିଝିଲା କି ନାହିଁ ଟିକେ ଦେଖିବା। ଆମ କଖାରୁ ସିଝିଗଲାଣି। ଗ୍ୟାସ୍ ବନ୍ଦ କରି କଖାରୁଟା ଗୋଟେ ଜାଲିରେ ଛାଣିଦେବା। ଛାଣିଦେଲା ପରେ ତା'ର ପାଣିଟା ଯେଉଁ ଥିବ ଏକ୍ସଟ୍ରା, ସିଏ ଅଲଗା ବାହାରି ପଡ଼ିବ। ତାପରେ ଗୋଲମରିଚ 10ରୁ 12ଟି, ତିନୋଟି ଗୁଜୁରାତିକି ଛେଚିକି ତାକୁ ପାଉଡ଼ର କରିଦେବା। ଆଉ କଖାରୁଟାକୁ ଥଣ୍ଡା ହେଇଗଲାଣି, ତାକୁ ଆମେ ଡଙ୍କିରେ ମାଡ଼ି ମାଡ଼ି କଖାରୁଟାକୁ ଚକଡ଼ି ଦେବା ଭଲ ଭାବରେ। କଖାରୁ ଚକଡ଼ା ହେଇ ସରିଲାଣି। ସେଠି ଆମେ ନଡ଼ିଆ, ଚିନି, ଲୁଣ, ଗୁଜୁରାତି, ଗୋଲମରିଚ, ଚାଉଳ ଚୁନା ଯାହା ଥିଲା ତାକୁ ସବୁ ଭଲ ଭାବରେ ପକାଇଦେବା। ପକାଇକି ଆମେ ବେଟରଟାକୁ ଭଲସେ ଗୋଳେଇବା। ଦେଖିବେ, ବେଟର ଯଦି ମୋଟା ହେଇଗଲା, ଯେଉଁ କଖାରୁ ସିଝା ପାଣିଟା ଥିଲା ସେ ପାଣିଟା ବା ଏକ୍ସଟ୍ରା ପାଣି ବି, ଆମେ ଅଲଗା ପାଣି ବି ଦେଇପାରିବା। କଖାରୁ ବେଟରଟା ମୋଟା ହେଇଗଲେ ଆମ ପୋଡ଼ ପିଠାଟି ଟାଣ ହେଇଯିବ। ଆଉ ତେଲ ମୁଁ 2 ଚାମଚ ପକାଇଛି, ବେଶୀ ତେଲ ଦେଇନି। କଖାରୁ ପିଠାରେ, କଖାରୁ ପୋଡ଼ ପିଠାରେ ବେଶୀ ତେଲ ପଡ଼େନି। ଦେଖନ୍ତୁ, ମୁଁ ଛୋଟ ପୋଡ଼ ପିଠାଟେ କରିଛି, ବେଶୀ ବଡ଼ ବଡ଼ ପୋଡ଼ ପିଠା କରିନି। ବେଶୀ ବଡ଼ କଲେ ଲଉଟେଇବାକୁ ଅସୁବିଧା ହେବ। ଦେଖନ୍ତୁ, ମୁଁ ଛୋଟ ଛୋଟ ପୋଡ଼ ପିଠାଟେ କରିଛି। ତାପରେ ଉପରେ ନଡ଼ିଆ ମୁଁ ସଜେଇଛି। ଆପଣ ଚାହିଁବେ ଯଦି କଖାରୁ ପୋଡ଼ ପିଠାରେ ଆପଣ କାଜୁ କିସମିସ୍ ବା ତୁଟି ଫୁଟି ବି ପକାଇ ପାରିବେ। ଯେହେତୁ ମୋତେ ନଡ଼ିଆ ଫ୍ଲେଭରଟା ଭଲ ଲାଗେ, ମୁଁ ନଡ଼ିଆ ପକାଇଛି। କିନ୍ତୁ କଖାରୁ ପୋଡ଼ ପିଠା 15ରୁ 20 ମିନିଟ୍ ଘୋଡ଼େଇକି ରଖିଲା ପରେ ଆମେ ଦେଖିଲେ ଚାରିକର ସିଝିଗଲାଣି। ଆମେ ତାକୁ ଲଉଟେଇ ଦେବା। ଆଉ ଥରେ 15ରୁ 20 ମିନିଟ୍ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସିଝିଗଲାଣି। 15-20 ମିନିଟ୍ ଆମର ହେଇଗଲାଣି। ଦେଖିବା, ଆମର ସିଝିଗଲାଣି। ଆମର ଏଇନା ତାକୁ ଗ୍ୟାସ୍ ବନ୍ଦ କରି ପୋଡ଼ ପିଠାକୁ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ କାଟିବା। ଆମ ରଜ ପାଇଁ କଖାରୁ ପୋଡ଼ ପିଠା ଆମର ରେଡ଼ି। ରହୁଛି, ନମସ୍କାର।